কথা কহিবা যেমতি গোটে কলা, মৌন রহিবা মধ্য গোটে কলা। যেউমানে মৌন রুহନ୍ତି বা যেউমানে অল্প কথা কহନ୍ତି সেমানଙ୍କର ସବୁଠାରୁ ବଡ଼ ଲାଭ ହୋଇଥାଏ ସେମାନେ କଳହଠାରୁ ଦୂରରେ ଥାନ୍ତି। ମୌନତା ହେଉଛି ଗୋଟିଏ ସର୍ବୋତ୍ତମ ଭୂଷଣ। କାରଣ ବାଣୀରେ ସଂଯମ ଅବଲମ୍ବନ ନିମନ୍ତେ ଏହା ଉତ୍ତମ ଉପାୟ। ମହାଭାରତ ଗ୍ରନ୍ଥ ରଚନା ସମୟର ଘଟଣା। ମହର୍ଷି ବେଦବ୍ୟାସ ମହାଭାରତର ଶ୍ଳୋକ ସବୁ ପଢ଼ୁଥାନ୍ତି। କ୍ଷିପ୍ର ଲେଖକ ଭାବରେ ବିଘ୍ନ ବିନାଶକ ଗଣେଶ ସେସବୁକୁ ଭୁଜପତ୍ରରେ ଲେଖନୀ ସାହାଯ୍ୟରେ ଲେଖି ଚାଲିଥାନ୍ତି। ଅନ୍ତିମ ଶ୍ଳୋକ ମହର୍ଷି ବେଦବ୍ୟାସଙ୍କ ମୁହଁରୁ ନିଃସୃତ ହେଲା ପରେ ଗଣନାଥ ଏହା ଲେଖିଥିଲେ। ଏହି ସମୟରେ ବେଦବ୍ୟାସ ପ୍ରଶ୍ନ କଲେ, ହେ ବିଘ୍ନେଶ୍ୱର, ଆପଣଙ୍କ ଲେଖନୀ ଧନ୍ୟ। ବସ୍ତୁତଃ ମହାଭାରତର ସୃଜନା ଆପଣ ହିଁ କରିଛନ୍ତି। ଆପଣଙ୍କ ଲେଖନୀଠାରୁ ଆହୁରି ବିସ୍ମୟକର ବୋଧ ହୋଇଛି ଆପଣଙ୍କର ମୌନତା। ଅନେକ ସମୟ ଧରି ଆପଣ ମୋ ସମ୍ମୁଖରେ ରହିଲେ। ଏହି ପବିତ୍ର ଗ୍ରନ୍ଥ ସମ୍ପନ୍ନ ହେବା ପାଇଁ 15-20 ଲକ୍ଷ ଶବ୍ଦ ନିଃସୃତ ହୋଇଛି ମୋ ମୁହଁରୁ, ହେଲେ ଆପଣଙ୍କ ମୁହଁରୁ ଗୋଟିଏ ବି ଶବ୍ଦ ନିଃସୃତ ହେବାର ମୁଁ ଶୁଣିଲି ନାହିଁ। ଏହା ମୋତେ ବଡ଼ ଆଶ୍ଚର୍ଯ୍ୟ ବୋଧ ହେଉଛି। ବ୍ୟାସଦେବଙ୍କର ଏହି ପ୍ରଶ୍ନରେ ବିଘ୍ନରାଜ ମୌନାବତାରର ବ୍ୟାଖ୍ୟା କରି କହିଲେ, ଦୀପରେ ତେଲ ଥିଲେ ଏହା ଜଳିଥାଏ। କୌଣସି କୌଣସି ଦୀପରେ ଅଧିକ ତେଲ ଥାଏ, କେଉଁଥିରେ କମ୍ ଥାଏ, କିନ୍ତୁ ତେଲର ଅକ୍ଷୟ ଭଣ୍ଡାର କୌଣସି ଗୋଟିଏରେ ବି ନଥାଏ। ସେହି ପ୍ରକାରେ ଦେବ, ଦାନବ, ମାନବ ଯେତେ ପ୍ରକାର ଜୀବ ଅଛନ୍ତି ସମସ୍ତଙ୍କର ଜୀବନୀ ଶକ୍ତି ମଧ୍ୟ ଅନୁରୂପ। କାହାର କମ୍, କାହାର କିଛି ଅଧିକ, ହେଲେ ଅସୀମ ନୁହେଁ। ସେହି ଜୀବନୀ ଶକ୍ତିର ପୂର୍ଣ୍ଣତମ ଲାଭ ସେଇମାନେ ପାଆନ୍ତି ଯେଉଁମାନେ ସଂଯମ ସହକାରେ ଏହାର ଉପଯୋଗ କରନ୍ତି। ସଂଯମ ହେଉଛି ସକଳ ସିଦ୍ଧିର ଆଧାର ଏବଂ ଏହାର ପ୍ରଥମ ସୋପାନ ହେଉଛି ବାକ୍ ସଂଯମ। ଯିଏ ବାଣୀରେ ସଂଯମ ଅବଲମ୍ବନ କରିନଥାନ୍ତି ତାଙ୍କର ଜିହ୍ୱା ପ୍ରାୟତଃ କିଛି ନା କିଛି ଉଚ୍ଚାରଣ କରୁଥାଏ। ଅନେକ କଥା କହୁଥିବା ଜିହ୍ୱା ଅନାବଶ୍ୟକ ଶବ୍ଦ ମଧ୍ୟ କହିଥାଏ। ଏହି ଅନାବଶ୍ୟକ ଶବ୍ଦ ସମୂହ ସମୟ ସମୟରେ ସଙ୍କଟଜନକ ପରିସ୍ଥିତି ଉପୁଜାଇଥାଏ। ମୌନତାର ମହତ୍ତ୍ୱ ବ୍ୟାଖ୍ୟା କରି ବିଘ୍ନ ବିନାଶକ କହିଲେ, ଏହାର ସମ୍ବନ୍ଧ ପ୍ରତ୍ୟକ୍ଷ ଭାବରେ ହୃଦୟ ସହିତ ରହିଛି। ମୌନ ରହିବା ଦ୍ୱାରା ଧ୍ୟାନ ଏକାଗ୍ରତାରେ ଅଧିକ ଆଗ୍ରହ ଆସିଥାଏ, ମିଳିଥାଏ ଅପାର ଶକ୍ତି। କୁହାଯାଏ, ମୌନବ୍ରତ ଓ ଉପବାସ ମାଧ୍ୟମରେ ଅନେକ ରୋଗ ଆରୋଗ୍ୟ ହେବା ସହିତ ମାନସିକ ଉଦ୍ବେଗ ହ୍ରାସ ପାଇଥାଏ। ଏହାଦ୍ୱାରା ଶକ୍ତିର ସୁରକ୍ଷା ହୁଏ, ସଂକଳ୍ପ ବଳର ବୃଦ୍ଧି ହୁଏ ଏବଂ ବାଣୀର ଆବେଗକୁ ନିୟନ୍ତ୍ରଣରେ ରଖି ହୁଏ। ଶାରୀରିକ ଓ ମାନସିକ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ। ମୌନତା ସରଳ କିନ୍ତୁ ଦୁର୍ଲଭ ତପସ୍ୟା। ଏହା ସତ୍ୟ ଯେ କଥା କହିବା ଗୋଟେ କଳା। ଏହି କଳା ଦ୍ୱାରା ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ଆକର୍ଷିତ କରାଯାଇପାରେ, ସେମାନଙ୍କୁ ଦିଗ୍ଦର୍ଶନ ଦିଆଯାଇପାରେ। ମାତ୍ର ଅନ୍ୟ ପକ୍ଷରେ ମୌନତା ରହିବା ମଧ୍ୟ ଗୋଟେ କଳା। ବସ୍ତୁତଃ ଯେଉଁମାନେ ମୌନ ରହିଥାନ୍ତି ସ୍ୱଳ୍ପଭାଷୀ, ସେମାନେ କଳହଠାରୁ ଦୂରରେ ଥାନ୍ତି। ମୌନତା ହେଉଛି ମଣିଷର ସର୍ବୋତ୍ତମ ଭୂଷଣ। ବାଣୀରେ ସଂଯମ ଅବଲମ୍ବନ ନିମନ୍ତେ ଏହା ଉତ୍ତମ ଉପାୟ।